ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଲା ସନ୍ଡେ ଆଉ ସନ୍ଡେ ଦିନ ଆଜି ଆମର ଏକଦମ ସାଧା ପାଲା ମାନେ ପୁରା ପିଓର ଭେଜ ଲଞ୍ଚ ବନା ହବ। ଆକ୍ଚୁଆଲି ଆମେ ବାହାରକୁ ଯାଇଥାନ୍ତୁ କିନ୍ତୁ ଘରେ ହିଁ ମୋର ବହୁତ ସାରା କାମ ପଡ଼ିଥିଲା, ସେଥିପାଇଁ ମୁଁ ହଜବ୍ୟାଣ୍ଡକୁ ମନା କଲି। ତ ଏଇଠି ଆମର ପାଖାପାଖି ଯେତେ ଛୁଆ ଅଛନ୍ତି ସେମାନେ ଆଜି ବାହାରେ କ୍ରିକେଟ ଖେଳୁଛନ୍ତି, ତ ହଜବ୍ୟାଣ୍ଡକୁ ବି ଡାକିଲେ କି ଅଙ୍କଲ ଆପଣ ବି ଆସନ୍ତୁ ବୋଲି, ସେଥିପାଇଁ ସେ ଯାଇଛନ୍ତି। ଆଉ ଟୁକୁଟୁକୁ ବି ସାଙ୍ଗରେ ନେଇକି ଯାଇଛନ୍ତି, ପାଖରେ ଗୋଟେ ଫିଲ୍ଡ ଅଛି ସେଇଠିକି ଯାଇଛନ୍ତି। ତ ଆଜି ମୁଁ ରସମ ବନେଇବି, ଆଉ ଏଇଠି ଆମର ଗୋଟେ ତେଲୁଗୁ ସାଙ୍ଗ ଅଛନ୍ତି, ସେ ବହୁତ ହି ବଢ଼ିଆ ଏକଦମ ଅଥେଣ୍ଟିକ ରସମ ବନାନ୍ତି। ମୁଁ ତାଙ୍କ ଘରେ ଖାଇଥିଲି, ତ ମୁଁ ତାଙ୍କୁ ପଚାରିଥିଲି କି ସେ କେମିତି ବନାଉଛନ୍ତି। ସେ ମୋତେ ଯେମିତି ଯେମିତି କହିଥିଲେ ମୁଁ ଆଜି ସେଇ ପ୍ରୋସେସରେ ବନେଇବା ପାଇଁ ଚେଷ୍ଟା କରିବି, ତ ଭାବିଲି କି ଆପଣଙ୍କ ସହିତ ବି ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଜଲ୍ଦି ବନେଇବା। ରସମ ବନେଇବା ପାଇଁ ମୁଁ ଏଠି ତିନିଟା ଟମାଟୋ ନେଇଛି, ଧୋଇକି ନେଇଛି, ଆଉ ମୁଁ ତାକୁ ଏମିତି କାଟିବି, ପୁରା କାଟିବିନି, ଜଷ୍ଟ ଖାଲି ଏମିତି ଟିକେ ଇଏ ଲଗେଇଦେବି ସେଥିରେ, ଆଉ ଏଇଟାକୁ ବଏଲ ହେବା ପାଇଁ କୁକର୍ରେ ରଖିଦେବି। ସେ ମୋତେ କହିଥିଲେ ସିଝେଇକି ନେବା ପାଇଁ, ହେଲେ କେଉଁଥିରେ ସିଝେଇବା ପାଇଁ ସେଇଟା ମୁଁ ଜାଣିନି, ମୁଁ କୁକର୍ରେ ସିଝେଇଦେବି ବୋଲି ଭାବୁଛି। ତ ତିନିଟା ଟମାଟୋ ନେଇଗଲି, ଆଉ ଏଥିରେ ଟିକେ ଖାଲି ପାଣି ମିଶେଇଦେବି, ଆଉ ଟିକେ ଲୁଣ ବି ପକେଇଦେବି ଏଥିରେ। ଏବେ ଏଇଟାକୁ ମୁଁ ବଏଲ ହେବା ପାଇଁ ରଖିଦେବି। ତ ଟମାଟୋକୁ କାଟିଦେଲି, ଆଉ ସେଥିରେ ଟିକେ ପାଣି ମିଶେଇଦେଲି, ଆଉ ଲୁଣ ପକେଇଦେଲି, ଆଉ ଏବେ ସେଇଟାକୁ ମୁଁ ସିଝିବା ପାଇଁ ରଖିଦେବି। ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ହିଁ କୁକ୍ କରିବି, କାରଣ ଟମାଟୋଟା ସେମିତିରେ ବି ଜଲ୍ଦି ସିଝିଯିବ। ଟମାଟୋଟା ବଏଲ ହେବା ପାଇଁ ରଖିଦେଲି, ଆଉ ଆଜି ଲଞ୍ଚରେ ମୁଁ ବନେଇବି ଭାତ ରସମ, ଆଉ ତା ସହିତ ବିନ୍ସ ଫୁଲକୋବି ଆଉ ଆଳୁର ଭଜା। ବର୍ଷ ସାରା ବିନ୍ସ ଆଉ ଫୁଲକୋବି ଯେତେ ବି ମିଳୁନା କାହିଁକି, ବଟ୍ ସିଜନ୍ର ଯେଉଁ ବିନ୍ସ ଆଉ ଫୁଲକୋବି ମିଳେ ନା, ତା'ର ଟେଷ୍ଟ ବହୁତ ହି ଅଲଗା ଥାଏ। ଆଜି କିଛି ମସଲାବାଲା ଭଜା ବନେଇବିନି, ସିମ୍ପଲ ସୋରିଷ ତେଲରେ ଫୁଟଣ ଶୁଖିଲା ଲଙ୍କା ପକେଇକି ଭଜା ବନେଇଦେବି। ଭଜା ବସେଇ ସାରିଲା ପରେ ଏଠି ମୋର ଟମାଟୋରୁ ବି ଟମାଟୋ ଯେଉଁ ବସେଇଥିଲି ଗୋଟେ ହ୍ୱିସିଲ୍ ଆସିଗଲା, ଆଉ କୁକର୍ର ରାଗ ଶାନ୍ତ ହେଲା ପରେ, ଥଣ୍ଡା ହେଲା ପରେ ମୁଁ ଏଇଟା ଓପେନ୍ କଲି, ଆଉ ଏଇଟା ଟମାଟୋ ଟିକେ ଥଣ୍ଡା ହେବା ପାଇଁ ରଖିଦେବି, ତାପରେ ମୁଁ ତା'ର ଚୋପା ଛଡ଼େଇବି। ତା ଭିତରେ ମୁଁ ଏଠି ତେନ୍ତୁଳିଟାକୁ ଭଲ ଭାବରେ ଟିକେ ଚକଟି ଦେଉଛି, ଯେମିତି ତା'ର ଯେଉଁ ମାନେ ଖାଲି ପାଣି ରଖିକି ବାକି ସବୁତକ ମୁଁ ଫିଙ୍ଗିଦେବି। ଆଉ ଏଇଠି ଦେଖନ୍ତୁ ଟମାଟୋରୁ ସବୁ ଚୋପା ମୁଁ ଛଡ଼େଇଦେଲି, ଆଉ ଏଇଟାକୁ ଏମିତି ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଗ୍ରାଇଣ୍ଡର୍ରେ ମିକ୍ସ କଲେ ବହୁତ ବଢ଼ିଆରେ ମିକ୍ସ ହେବ, ମୋର ଏମିତି ଭଲରେ ମିକ୍ସ ହେଲାନି, ତା'ପରେ ମୁଁ ପୁଣି ଆଉ ଥରେ ଗ୍ରାଇଣ୍ଡର୍ରେ ମିକ୍ସ କରିବା ପାଇଁ ମୋତେ ପଡ଼ିଲା। ତା'ପରେ ଯେଉଁ ତେନ୍ତୁଳିର ପାଣି ରଖିଥିଲି ସେଇଟାକୁ ପକେଇଦେବି। ପକେଇଲା ପରେ ମୁଁ ଏଠି ଲୁଣ ପକେଇଲି, ଆଉ ଟିକେ ହଳଦୀ ପକେଇଲି, ଆଉ ତା ସହିତ ଟିକେ ଲଙ୍କା ଗୁଣ୍ଡ ବି ପକେଇଲି, ଆଉ ତା ସହିତ ସାମ୍ବର ମସଲା ଟିକେ ସରି ରସମ ପାଉଡ଼ର ଟିକେ ପକେଇଲି। ତ ଏତିକି ସବୁ ପକେଇଲା ପରେ ଭଲ ଭାବରେ ଏସବୁକୁ ମିକ୍ସ କରିଦେବି, ଆଉ ବଏଲ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି। ତ କିଛି ସମୟ ଭିତରେ ମୋର ଭଜା ବି ଏକଦମ ରେଡ଼ି ହୋଇଗଲାଣି, ଲୁହା କଡ଼େଇରେ ମୁଁ ଭଜା ବନେଇଛି, ସେଥିପାଇଁ ମୁଁ ଏଇଟାକୁ ସାଙ୍ଗେ ସାଙ୍ଗେ ଡିସ୍ ଆଉଟ୍ କରିଦେବି, ନହେଲେ ଏଇଟା ପୁରା କଳା ହୋଇଯିବ। ତ ବାହାର କରିଦେଲି, ଏବେ ଏଇଟାକୁ ଟିକେ ଧନିଆ ପତ୍ରରେ ଗାର୍ନିଶ୍ କରିକି ବାସ୍ ଏଇଟାକୁ ରଖିଦେବି। ଦଶ ବାର ମିନିଟ୍ ହୋଇଗଲାଣି, ଆଉ ତା'ର ଯେଉଁ ଟମାଟୋର ଯେଉଁ ରଲ୍ ସ୍ମେଲ୍ଟା ଅଛି ସେଇଟା ବି ପଳେଇଲାଣି। ତ ଏବେ ଆମେ ସେଥିରେ ଫୁଟଣ ପକେଇବା। ଫୁଟଣ କରିବା ପାଇଁ ମୁଁ ଏଠି ନେଇଛି ସୋରିଷ ତେଲ, ତା ସହିତ ଫୁଟଣ, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ପକେଇଲି, କିନ୍ତୁ ମୋ ପାଖରେ ଆଜି ଗୋଟେ ମେନ୍ ଇନ୍ଗ୍ରେଡ଼ିଏଣ୍ଟ ନାହିଁ, ସେଇଟା ହେଲା ଭୃସଙ୍ଗ ପତ୍ର, ନାହିଁ ମୋ ପାଖରେ ଆଜି। ତ ରସୁଣକୁ ମୁଁ ଏଠି ଛେଚିକି ରଖିଥିଲି, ତ ସେଇଟାକୁ ବି ଆଡ଼୍ କରିଦେଉଛି, ହାଲକା ଟିକେ ତା'ର କଲର୍ ଚେଞ୍ଜ ହେବା ଯାଏ ହିଁ ସେଇଟାକୁ ଭାଜିଦେବି। ତା'ପରେ ମୁଁ ଏଇ ଯେଉଁ ଇଏଟାକୁ
जोटा टमाटो आ तेतुली जो पानीटा बॉईल करके रखी थी सेटा को ऐड कर देबी। एबे मु एथिरे पकेली धनिया पत्र आउ कंचा लंका पकेबी। तो मुना जेतिके रसम बनी थी मु नेक्स्ट दिन भी खाइली कहीं ना मते रसम बहुत ही बढ़िया लगे भात सहित तो खायापी। आउ जदि आपण को घरे का थंडा होइतिबो ना तो गरम गरम या ए रसमटा माने खाली पीवा पई इच्छा हुए बहुत ही बढ़िया लगे एकदम खट्टा खट्टा थाए बहुत ही मस्त लगे। ता सहित तो मुझे गोलमरीच पाउडर भी टिके पकेली आउ ता सहित तो स्वाद हिसाब से स्वाद अनुसार मु लुण पकेली आउ ता सहित तो टिके चीनी पकेबी हल्का टिके माने खट्टा को टिके बैलेंस करिबा पई टेस्ट को टिके बैलेंस करिया एक्चुअली टिके खाली चीनी पड़ा से तो मिक्स कर देली। तो मोर रसम एकदम से रेडी होगा एवं खावापी। आपण जी खटा खाते से हिसाब से आपड़ टमाटो आ तेतुली निज हिसाब से आड करें चाहिए एथेरे आंबूल भी पकई पारे आंबूलर टेस्ट भी बहुत बढ़िया लगे। आउ एठी रहला मोर साग भजा। आज मु रसुण खाली पकईकी सगरे भाजीची पियाज फियाज किसी पकईनि खाली फुटण शुखला लंका रसुण साग आ नड़िया पकई कर एटा की मीठा पड़ू पड़बू टुक टुक तो मीठा खाया पई कौन कौन खा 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 से लुहा कड़े को ट्रांसफर कर देना हाँ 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 कैमरा ऑन अच्छे तुम्हें काट दो से एबे संध्या रे मोर मौसी सासु आसे बोली कहिले तो प्रिपरेशन चलछि तांका पई। तो बहुत ही कम टाइम अच्छे तो बहुत कम टाइम रे बहुत किसी बने हेनी कहीं ना बहुत दिन पर से आज आसबे आमको देखा करियापाई आउतापर तो से पिज रसुण भी खाते तो बिना पिज रसुण में बहुत ही जल्दी जल्दी जोटा हो पार से बनईदेबू। तो मुझे कसूरी मेथी पूरी आउ मटर आलू पनीर करी बनईलु बिना पिज रसुण से यार रेसीपी आउ यार डिटेल वीडियो आपन को नेक्स्ट वीडियो रे मिल जिवो कारण मु एथिरे ऐड करले वीडियोटा बहुत ही बड़ हो जिवो। तो आज वीडियो को मु एठी एंड करूची पुनी देखाबो आउ गोटे वीडियो रे वीडियोटी भल लागितिले प्लीज वीडियो को लाइक करिबे आ मोर चैनल को सब्सक्राइब करिबे। थैंक्स फॉर वाचिंग बाय बाय गुड नाइट।